ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁଟା ଅଛି ଆମର ମହାକାଳପଡ଼ା ବ୍ଲକର ରାମନଗର ଯେଉଁ ପଞ୍ଚାୟତ ଅଛି, ବତିଘର ପଞ୍ଚାୟତ, ସେ ବତିଘର ପଞ୍ଚାୟତରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ନିପାଣିଆ ଯେଉଁ ସାନ ନିପାଣିଆ ଗାଁ, ସେଠି ସବିତା ଗିରି ଯିଏ ଥିଲେ ଆମର, ଯିଏ ଡଙ୍ଗାବୁଡ଼ି ଘଟଣାରେ, ବିଗତ ଦିନରେ ଯେଉଁ ଡଙ୍ଗାବୁଡ଼ି ହେଇଥିଲା, ଡଙ୍ଗାବୁଡ଼ି ଘଟଣାରେ ଯେଉଁ ଲୋକମାନଙ୍କୁ ଉଦ୍ଧାର କରିଥିଲେ ଜୀବନକୁ ବାଜି ଲଗେଇକି ଏବଂ ସେ ରାଷ୍ଟ୍ରପତି ମଧ୍ୟ ତାଙ୍କୁ ପୁରସ୍କୃତ କରିଥିଲେ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସେ ମଧ୍ୟ ତାଙ୍କୁ ପୁରସ୍କୃତ କରିଥିଲେ। ଏବଂ ତାଙ୍କ ଘର ସିଧାରୁ ମୁଁ ସିଧାସଳଖ ଚିତ୍ର ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର। ମୁଁ ତାଙ୍କ ଘର ସାମ୍ନାରେ ଅଛି। ତାଙ୍କ ମା ଅଛନ୍ତି, ତାଙ୍କର ଯେ ସାନ ଭାଇ ସବିତା ଗିରିର ଅଛନ୍ତି, ମୋ ଭଉଣୀ, ତାଙ୍କ ଭଉଣୀ ମଧ୍ୟ ଅଛନ୍ତି, ତାଙ୍କର ଜଣେ ଆଉ ଜଣେ ବଡ଼ ମା ଅଛନ୍ତି। ମୁଁ ତାଙ୍କ ଘର ସାମ୍ନାରେ ମୁଁ କହୁଛି, ଆପଣମାନେ ଦେଖିପାରୁଥିବେ ଚିତ୍ର କେଉଁଭଳି ଭାବରେ ସବିତା ଗିରି ବର୍ତ୍ତମାନ ଦୀର୍ଘ ଗୋଟେ ମାସ ହେଲାଣି ନିଖୋଜ ଅଛନ୍ତି। କୁଆଡ଼େ ଗଲେ ରାଷ୍ଟ୍ରପତି ପୁରସ୍କାର ପାଇଥିବା 17 ବର୍ଷୀୟା ନାବାଳିକା ସବିତା? କ'ଣ ରହିଛି ନିଖୋଜ ପଛରେ ରହସ୍ୟ? କେହି ଅପହରଣ କରିନେଇଛି ନା ଏହା ପଛରେ ରହିଛି ଅନ୍ୟ କିଛି କାରଣ? ତେବେ ଆସନ୍ତୁ ତାଙ୍କ ପରିବାରଠାରୁ ବୁଝିବା ଏ ବିଷୟରେ ସେମାନେ କ'ଣ କହୁଛନ୍ତି। ମୋ ଝିଅ ସବିତା ଗିରି, ସେ ଆଜି ମାସେ ଗଲାନି। ମୁଁ ତ ମେରାଣ୍ଡି ଥାନାରେ ଏତଲା ଦେଇଥିଲି, ଏପର୍ଯ୍ୟନ୍ତ କିଛି ରିପୋର୍ଟ ଜଣେଇ ନାହାନ୍ତି। ତେବେ ତାଙ୍କ ପଡ଼ୋଶୀମାନଙ୍କର ଏଥିରେ ଭିନ୍ନ ଭିନ୍ନ ମତ ରହିଥିବାର ଖବର ମିଳିଛି। ସେ କୋଉଠୁ ଯାଇଛି, ଝିଅ ତ ଯାଇଛି, କାହା ସାଙ୍ଗରେ ଯାଇଛି ବି ଜାଣିନି କେହି। ତାପରେ ଖବର ପାଇଲି ଯେ କି ଝିଅ ନାହିଁ, କୁଆଡ଼େ ଯାଇଛି। ଖୋଜି ଖୋଜି ଆଉ ତ ପାଇନି। ତା ବାପା ମା କାନ୍ଦିକି ପଗଳା ଭଳିଆ ହେଲା। ସେ ତ ଖୋଜି ଖୋଜିକି ଥାନା ଗଲା। ଏମିତି ଘଟଣା ହେଲା, ଏବେ ପର୍ଯ୍ୟନ୍ତ ପାଉନି ତାକୁ। ଦୀର୍ଘ ମାସେ ହେବ ସବିତା ନିଖୋଜ ଥିବାରୁ ତାଙ୍କ ବାପା ମା ନିରନ୍ତର ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲେଣି। ତଥାପି ମଧ୍ୟ ପୋଲିସ ଚୁପ୍ ବସି ରହିଛି। ତେଣୁ ଶେଷକୁ ସେମାନେ ଶିଶୁ ମଙ୍ଗଳ ଅଧିକାରୀ ତଥା ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଜଣାଇଛନ୍ତି। ଏସ୍ପି ଏ ବିଷୟରେ ଜାଣିଛନ୍ତି। ପୋଲିସ ତରଫରୁ ତାର ଇନକ୍ୱାରି ହେଉଛି ଆଉ ଅତି ଶୀଘ୍ର ଏହାର କିଛି ନା କିଛି ସମାଧାନ ହେବ। ମୋ ପିରିୟଡ଼ରେ ଯେତେବେଳେ ହେଇଥିଲା, ସାର୍ କିଛି ଜାଣିନାହାନ୍ତି, ନୂଆ ଇଏ। କିନ୍ତୁ ମୁଁ ଯେତେବେଳେ ଦେଖିଲି ଆଗ ନ୍ୟୁଜ୍ଟା, ତାପରେ ମୁଁ ସାଙ୍ଗେ ସାଙ୍ଗେ ମୁଁ ଚେଷ୍ଟା କଲି ଯେ କେମିତି ଏ ପିଲାଟା କେମିତି ରେସ୍କ୍ୟୁ ହେଇଯାଉ। ସେଇଥିପାଇଁ ମୁଁ ସେଇଠୁ ଆଇଆଇସିକି ଫୋନ୍ କରି କହିଥିଲି ଆଉ ସାର୍ଙ୍କୁ ଆସିକି କହିଛି ଆମ ସାର୍ଙ୍କୁ। ମୁଁ କହିଲି, ସାର୍, ଆମେ ଗୋଟେ ଏସ୍ ପି ଅଫିସ୍କି ଗୋଟେ ଚିଠି କରିଦେବା, କରିକିରି ପ୍ରେସର୍ ପକାଇବା, କେମିତି ସେ ପିଲାଟା ରେସ୍କ୍ୟୁ ହେବ। ପଦକ୍ଷେପ ତ ନେଇ ହେବନି, କାହିଁକିନା କୌଣସି ତଥ୍ୟ ଆମ କତିରେ ନାହିଁ। ତଥ୍ୟ ଥିଲେ ଅଭିଯୋଗ ପରେ ପଦକ୍ଷେପ ନେବାର ପ୍ରଶ୍ନ ତାପରେ ଉଠନ୍ତା। ତାପରେ ଶିଶୁ ମଙ୍ଗଳ କମିଟିର ଏଥିରେ ଯେଉଁ ପଦକ୍ଷେପ ନେବା କଥା, ଦରଖାସ୍ତ କରିସାରିଲା ପରେ ଚିନ୍ତା କରାଯିବ, ବିଚାର କରାଯିବ, କ'ଣ କରାଯିବ। କିନ୍ତୁ ଏଥିରେ ମୁଖ୍ୟ ପଦକ୍ଷେପ ଜିଲ୍ଲା ପ୍ରଶାସନର ଆଉ ଏ ଯେଉଁ ପୋଲିସ ପ୍ରଶାସନ। ତେବେ 17 ବର୍ଷୀୟା ସବିତାର ନିଖୋଜ ରହସ୍ୟ ଉପରୁ କେବେ ଉଠୁଛି ପରଦା, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ ଦାସଙ୍କ ରିପୋର୍ଟ, ଓଡ଼ିଶା ୱାନ୍ ଡଟ୍ ଟିଭି।